ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ପାଇଁ ଜଣେ ମହିଳା ଉଦ୍ୟୋଗୀ ରନ୍ଧା ଖାଦ୍ୟର ଅନଲାଇନ୍ ମାର୍କେଟିଂ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ବୁର୍ଲାର ଫୁଡି 15 ନାମକ ଏହି ରେଷ୍ଟୁରାଣ୍ଟ ନିଜସ୍ୱ ଅନଲାଇନ୍ ଆପ୍ ମାଧ୍ୟମରେ ଲୋକଙ୍କୁ ଖାଦ୍ୟ ଯୋଗାଣ କରିବ। ଏନେଇ ବୁଧବାର ସମ୍ବଲପୁର ପ୍ରେସକ୍ଲବରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ରେଷ୍ଟୁରାଣ୍ଟର ମୁଖିଆ ସୁଷମାରାଣୀ ହୋତା ଏହି ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏହି ସେବା ବୁର୍ଲା ସହରରେ ଆରମ୍ଭ କରାଯାଇଥିବା ବେଳେ ପରବର୍ତ୍ତୀ ଅବସ୍ଥାରେ ଏହା ସମଗ୍ର ପଶ୍ଚିମ ଓଡ଼ିଶାରେ କରାଯିବ ବୋଲି ଶ୍ରୀମତୀ ଦୋରା ସୂଚନା ଦେଇଛନ୍ତି। ସ୍ୱିଚ୍ ଟୁ ହେଲ୍ଦି ସ୍ଲୋଗାନ ସହ ଏହି ରେଷ୍ଟୁରାଣ୍ଟ ଅତ୍ୟାଧୁନିକ ଆପ୍ ମାଧ୍ୟମରେ ଲୋକଙ୍କୁ ଖାଦ୍ୟ ଯୋଗାଣ କରିବ, ଯାହାକି ବର୍ତ୍ତମାନ ବଜାରରେ ଉପଲବ୍ଧ ଅନଲାଇନ୍ ଖାଦ୍ୟ ଯୋଗାଣ ବ୍ୟବସ୍ଥା ଠାରୁ ଉନ୍ନତ ଧରଣର ବୋଲି ସେ କହିଥିଲେ। ବୁଧବାର ଏହି ଫୁଡି 15 ଆପ୍ର ବଜାର ପ୍ରବେଶ ଉତ୍ସବରେ ସଂସ୍ଥାର ପରିଚାଳକ ତପନ ହୋତା, ବୁର୍ଲା ୟୁକୋ ବ୍ୟାଙ୍କର ମ୍ୟାନେଜର ତୁଷାର ମେହେର, ସମ୍ବଲପୁର ପ୍ରେସକ୍ଲବର ସଭାପତି ତ୍ରିବିକ୍ରମ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ରେଷ୍ଟୁରାଣ୍ଟ ଖାଦ୍ୟ ଗ୍ରହଣ କଲା ତାକୁ ଗୋଟେ ନୋଟିଫିକେସନ ଆସିବ, ତାପରେ ସେ ସେଇଠୁ ଯଦି ବାହାରୁଛି ତ ସେଇଟା ଗୋଟେ ନୋଟିଫିକେସନ ଆସିବ। ଯଦି ୱେରେ ଅଛି ତାହେଲେ ଯିଏ ଅର୍ଡର କରିଥିବ ତାହେଲେ ସେ ଡିଟେଲ ଜିନିଷଟା ଜାଣିପାରିବ କି କ'ଣ ଖାଦ୍ୟଟା କୋଉଠି ପହଞ୍ଚିଲା, ତ ତାକୁ ରିଅଲ ଟାଇମରେ ଟ୍ରାକିଂ କରିପାରିବ। एज ए बैंकर एज ए बैंक यूको बैंक सबुले अच्छे साइंग अच्छे जहाँ फाइनेंशियल रिस्क था सपोर्ट करवा रेडी कनसेप्ट बहुत भल लगे बर्तमान मो तो व्यक्तिगत स्तर खुशी मॉडर्न टेक्नोलोजी यूज कर जहाँ रविबाबू बुझाते जे ट्राकिंग जो सुविधा ट्राकिंग जड़े जदि खाद्य बाहरला ग्राहक जापर जे खाद्य रेस्टोरेंट को बाहर केते पर्यंत आसिक भी से देखिपर आम खाद्य बाबू आम भर गोटे अलग थाए केते शीघ्र पहुँचब खाद्य से जो गुरुत्व देते निश्चित भाव में धन्यवाद देवा आगे आशा करवा लॉन्च हो